Hello guys, welcome back to my channel. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲରେ ଥିବେ। ଆଉ ମୋ ଫେସ୍ ଦେଖିକି ଆପଣମାନେ ତ ନିହାତି ଜାଣିପାରୁଥିବେ, ମୋର କଣ୍ଡିସନ୍ ଟିକେ ବହୁତ ଖରାପ ଅଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଧୀରେ ଧୀରେ ଆପଣମାନଙ୍କୁ କହିବି। ଆଉ ଟାଇମ୍ ବର୍ତ୍ତମାନ 6ଟା ପାଖାପାଖି ହେଇଛି। ତ ଚାଲନ୍ତୁ ଦେଖିବା ମୋ ସ୍ୱାମୀ କ'ଣ କରୁଛନ୍ତି। ଚାଲନ୍ତୁ। ଦେଖିପାରୁଥିବେ, ମୋର ମାନେ ଚେହେରାଟା ପୁରା ବିଗିଡ଼ି ଯାଇଛି। ଦେହ ବହୁତ ଖରାପ ଥିଲା, ମୁଁ କିଛି କାମ ବି କରିପାରୁନି। ତେଣୁ ମୋ ସ୍ୱାମୀ ମୋ ପାଇଁ ସୁଜି ବନେଇ ଦେଉଛନ୍ତି, ଯେହେତୁ ମୋର ବହୁତ ଏସିଡ଼ିଟି ହେଇଯାଇଛି ଆଉ ଡକ୍ଟର କହିଛନ୍ତି ସକାଳୁ ଜଲ୍ଦି ଖାଇବା ପାଇଁ। ତ ମୁଁ ତ କିଛି କରିପାରୁନି, ଯେହେତୁ ମୋର ଦେହ ଏପର୍ଯ୍ୟନ୍ତ ମାନେ ସମ୍ପୂର୍ଣ୍ଣ ଠିକ୍ ହେଇନାହିଁ। ତେଣୁ ମୁଁ କିଛି ବି କାମ କରୁନି ଆଉ ମୋ ସ୍ୱାମୀ ହିଁ ମୋ ପାଇଁ ରୋଷେଇ କରୁଛନ୍ତି। ଆଉ ଦେଖିପାରୁଥିବେ, ସେ ସୁଜି କରୁଛନ୍ତି। ଜାଣିନି, ସେ ଆଗରୁ ମାନେ କେବେ କରିନାହାନ୍ତି, କିନ୍ତୁ ଚେଷ୍ଟା କରିଛନ୍ତି। ମାନେ ଗଲାକାଲି ବି ମୋତେ କରିକି ଦେଇଥିଲେ, ବହୁତ ବଢ଼ିଆ ସେ ଦେଇଥିଲେ, ଆଉ ଆଜି ବି କରିଦେଉଛନ୍ତି। ଯେହେତୁ ମୋ ଶାଶୁର ବହୁତ ସାରା କାମ ଅଛି ଆଉ ମୋ ଯାଆର ବି, ତେଣୁ ମୋ ସ୍ୱାମୀ ମୋ ପାଇଁ କରିଦେଉଛନ୍ତି। ଆଉ ଦେଖିପାରୁଥିବେ, ମୁଁ ରୁଗାମୁଗା ହେଇକି ଅବସ୍ଥା ମୋର ଢିଲା ହେଇଯାଇଛି। ତ ଚାଲନ୍ତୁ, ସେ କରିସାରନ୍ତୁ, କେତେ ଟାଇମ୍ ଲାଗୁଛି। ତାପରେ ସାଙ୍ଗମାନେ, ଆସିକି ମୁଁ ଟିକେ ଖୋଳା ପଟେ ବାରଣ୍ଡାରେ ବସିଛି ଆଉ ଆମ ଝିଅକୁ କହୁଛି, ଯା ବ୍ରସ୍ କରିବୁ, ସୁଜି ହେଇସାରିଲାଣି, ଖାଇବା। ତ ସିଏ ଟିକେ ରାଗିଛି। ଗତକାଲି ମୋ ପାଠପଢ଼ା ବିଷୟରେ ତାକୁ ଟିକେ ପାଟି କରିଥିଲି ଆଉ ସିଏ ମୋ ସହିତ ଜମା ବି କଥା ହେଉନି। ତ ମୁଁ ଏଇଠି ବସିଛି, ଦେଖିପାରୁଥିବେ ଆପଣମାନେ, ଆଉ ମୋର ବଡ଼ି ଫିଟନେସ୍ର ଅବସ୍ଥା କ'ଣ। ତ ଟିକେ ଇଗ୍ନୋର କରିବେ ସେଗୁଡ଼ାକୁ। କ'ଣ କରିବା, ଦେହ ଖରାପ ହେଲେ ତ ଅବସ୍ଥା ସେଇଆ ହିଁ ହେବ। ତ ଆପଣମାନଙ୍କ ସପୋର୍ଟ, ଆଶୀର୍ବାଦ ରହିଲେ ମୁଁ ନିହାତି ବହୁତ ଜଲ୍ଦି ସୁସ୍ଥ ହେବି। ଆଉ ଫାଇନାଲି ସୁଜି ହେଇକି ଆଣି ସାରିଲେଣି ମୋ ହଜବେଣ୍ଡ, ଦେଖିପାରୁଥିବେ। ପୁରା ଗୋଟେ ପ୍ଲେଟ୍ ଖାଇପାରିବି କି ନାହିଁ ଜଣା ନାହିଁ, କିନ୍ତୁ ସେ ଆଣି ଦେଇଛନ୍ତି। କହୁଛନ୍ତି ପୁରା ପେଟ ପୁରା ଖା, ଭାତ ହେଲା ବେଳକୁ 9ଟା 10ଟା ହେଇଯିବ। ଆଉ ବହୁତ ଗରମ ବି ଅଛି। ଦେଖିପାରୁଥିବେ, ଏତେ ବଡ଼ ପ୍ଲେଟ୍ରେ ମୋତେ ଦେଇ ଦେଇଛନ୍ତି। ତ ଚାଲନ୍ତୁ, ଟିକେ ଟିକେ କରି ଖାଇବା। ଯେତିକି ଖାଇପାରୁଛି ଖାଇବି, ଆଉ କ'ଣ କରିବା? ନ ଖାଇଲେ ବି ଦେହର ଅବସ୍ଥା ଏଇଭଳିଆ ହେଇଯାଉଛି। ଆଉ ଖାଇଦେବା, ଚେଷ୍ଟା କରିବା ଖାଇବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ 2ଟା ପାଖାପାଖି ହେଇଗଲାଣି ଆଉ ଆମେ ବର୍ତ୍ତମାନ ଖାଇବା ଭାତ। ଆଉ ମୁଁ ମୋ ସ୍ୱାମୀଙ୍କୁ କହୁଛି, ଟିକେ ରାଗ ଖାଇବାକୁ ଇଚ୍ଛା ହେଉଛି, ବାଡ଼ିରୁ ଲଙ୍କା ତୋଳି ଆଣିବା ପାଇଁ। ତ ସେ ଯାଇଛନ୍ତି ଲଙ୍କା ତୋଳିବା ପାଇଁ। ଆଉ ଦେଖିପାରୁଥିବେ ଆମର ଛୋଟିଆ ପରିବା ବାଡ଼ି, ଆଉ କେତେ ଜୋର ସେ ଖରା। ତାପରେ ଆମେ ଖାଇବା ପାଇଁ ବସିଗଲୁ। ଦେଖିପାରୁଥିବେ, ତଳେ ବସିକି ଖାଉଛନ୍ତି ମୋ ସ୍ୱାମୀ ଆଉ ମୁଁ ଏଇଠି ବସିକି ଖାଉଛି ଚେୟାର ଆଉ ଟୁଲ୍ ଉପରେ, ଯେହେତୁ ଆମର ଡାଇନିଂ ଫାଇନିଂ କିଛି ନାହିଁ। ଆଉ ମୋତେ ତଳେ ବସିବା ପାଇଁ ମାନେ ମନା କରାହେଇଛି। ତ ମୁଁ ଚେୟାରରେ ବସିକି ଖାଉଛି, ଦେଖିପାରୁଥିବେ। ଆଉ ମୋତେ ବିଲକୁଲ ଭାତ ବି ଖାଇବା ପାଇଁ ଇଚ୍ଛା ହେଉନି, ହେଲେ ବି ଚେଷ୍ଟା କରୁଛି ଖାଇବା ପାଇଁ। ଦେଖିପାରୁଥିବେ, ଜମା ଏତିକି। ଆମେ ଭାତ ଖାଇସାରିବା ପରେ ଦେଖିପାରୁଥିବେ, ମୋ ସ୍ୱାମୀ ମାନେ ବାସନ ମାଜି ଦେଉଛନ୍ତି। ତ ସେ ବହୁତ କେୟାରଫୁଲି ଆଉ ମାନେ ସବୁ କାମ କରନ୍ତି। ଆଗରୁ ସେ ଏତେ କାମ କରୁନଥିଲେ। ଯେତେବେଳେ ମୋ ଦେହ ଧୀରେ ଧୀରେ ଖରାପ ହେଇ ଆସିଲାଣି, ସେ ସବୁ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଜାଣନ୍ତୁ କି ନ ଜାଣନ୍ତୁ। କିନ୍ତୁ ମୋତେ ତାଙ୍କ କାମ ଦେଖିକି ବହୁତ କଷ୍ଟ ଲାଗେ ବେଳେବେଳେ, କାହିଁକିନା ସେ ଜମାରୁ ବି ଆଗରୁ କାମ କରୁନଥିଲେ। ବହୁତ ମାନେ କ'ଣ ବିନ୍ଦାସ ଲୋକ ଥିଲେ। ସକାଳେ ସେ ଜଲ୍ଦି ବି ଉଠନ୍ତିନି। ତ ଚାଲନ୍ତୁ, ମୋର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ମେଡ଼ିସିନ ଖାଇଲା ପରେ ଆପଣମାନଙ୍କ ସହିତ କଥା ହେବି ପୁଣି। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଗଲାଣି। ଦ୍ୱିପହର ବେଳେ ମୁଁ କିସ ମେସିନ୍ ଚାଲିଲା। ତ ଟିକେ ୱେଟ୍ କରନ୍ତୁ ସାଙ୍ଗମାନେ, ଏଠି ଟିକେ ଅନ୍ଧାର ହେଇଯାଇଛି, ଲାଇଟ୍ ଦେଇଦେବା, ଦେନ୍ କଥା ହେବା। ଦ୍ୱିପହର ବେଳେ ମୁଁ ଭାତ ଖାଇକି ମେଡ଼ିସିନ୍ ଖାଇଲା ପରେ ମାନେ ଶୋଇପଡ଼ିଲି। ବହୁତ ଥକା ବି ଲାଗିଲାଣି। ତ ମୋ ଭଏସ୍ ଶୁଣିକି ଆପଣମାନେ ନିହାତି ଜାଣିପାରୁଥିବେ ମୋର ଦେହ କେତେ ଜୋରସେ ଖରାପ ହେଇଯାଇଥିଲା, ଆଉ କଥା କହିବା ପାଇଁ ମୋର ସକ୍ଷମ ବି ନାହିଁ। ତ ହେଲେ ବି ବହୁତ ଦିନ ହେଲା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି। ଭାବୁଛି ଆପଣମାନଙ୍କ ସହିତ କଥା ହେଲେ କାଳେ ଟିକେ ଭଲ ଲାଗିବ, ତ ସେଥିପାଇଁ ମୁଁ ଭାବିଲି ଚାଲ ଟିକେ କଥା ହେବା। ଆଉ ଦେଖିଲେ ତ ମୋ ସ୍ୱାମୀଙ୍କର ମାନେ କେତେ ସାରା କେୟାର, କାମ କରିବା। ତ ମୁଁ ତ ବହୁତ ଗର୍ବ ଅନୁଭବ କରୁଛି ଯେ ତାଙ୍କ ଭଳିଆ ସ୍ୱାମୀକୁ ପାଇକି। ମୁଁ କେବେ ବି ଭାବିନଥିଲି ମୋ ସ୍ୱାମୀ ଏମିତି କେୟାରଫୁଲି ବୋଲି। ତ ଯେତେବେଳେ ମୁଁ ବାହା ହେଇକି ଆସିଲି, ମୁଁ ଭାବୁଥିଲି କେମିତିକା ସ୍ୱାମୀ ହେଇଥିବେ, ଶାଶୁ ଶ୍ୱଶୁର ତ ସେମାନେ ତ ସାଙ୍ଗମାନେ, ଶାଶୁ ଶ୍ୱଶୁର ଯେମିତି ବି ହେଇଥାନ୍ତୁ, କିନ୍ତୁ ସ୍ୱାମୀ ମନ କଥା ବୁଝିପାରୁଥିବା ସ୍ୱାମୀ ହିଁ ଦରକାର ମୋ ହିସାବରେ। ମୁଁ ଗୋଟେ ସତ କଥା କହିବି, କେବେ ବି ମୁଁ ଭିଡ଼ିଓରେ କହିନି, ତ ଆଜି କହୁଛି। ମୋ ଶାଶୁ ଶ୍ୱଶୁର ମୋତେ ପସନ୍ଦ କରନ୍ତିନି। କାହିଁକି ଜାଣିଛନ୍ତି? ଆପଣମାନେ ବି ନିହାତି ମୋତେ ଦେଖୁଥିବେ ଭିଡ଼ିଓରେ। ମୁଁ ଏତେ ଏତେ ନୁହେଁ, ମୁଁ ଟୋଟାଲି ବି ସୁନ୍ଦର ନୁହେଁ। ମୋ ଓଠ ଦେଖିପାରୁଥିବେ କେତେ ମୋଟା ମୋଟା, ଦାନ୍ତ ଦେଖୁଛନ୍ତି ଦାନ୍ତ୍ରୀ, ଆଉ ମୁହଁର ଯେଉଁ ନାକ କାନ, ମୋତେ ଲାଗେ ସତରେ ମୁଁ ସୁନ୍ଦରୀ ନୁହେଁ। ଆଉ ସେମାନେ ମୋତେ ପସନ୍ଦ କରନ୍ତିନି, କାହିଁକିନା ମୁଁ ବ୍ଲାକ୍ ଅଛି, ଆଉ ଦେଖିପାରୁଥିବେ ମୋର ବଡ଼ି, ମୁଁ ପତଳା ଅଛି ଆଉ ସୁନ୍ଦର ନୁହେଁ। ସେଥିପାଇଁ ମୋତେ ମୋ ଶାଶୁ ଶ୍ୱଶୁର ବିଲକୁଲ ବି ପସନ୍ଦ କରନ୍ତିନି। ତ ମୋ ସ୍ୱାମୀ ଫାଷ୍ଟରୁ ହିଁ ବହୁତ ସପୋର୍ଟେଡ଼। ସେ ମୋତେ ବୁଝେଇକି ଏତେ ବାଟ ଆସି ମାନେ ଆମେ ଆସିଲୁ। ମିନିମମ୍ ବହୁତ ବର୍ଷ ହେଇଗଲାଣି ତ ଆମେ ଏକାଠି ଅଛୁ। ସେ ମୋତେ ସବୁବେଳେ ବୁଝାନ୍ତି, ମୁଁ ତୋତେ ମ୍ୟାରେଜ୍ କରିଛି, ମୁଁ ତୋତେ ପୋଷେଇବି, ମୁଁ ତୋତେ ରଖିବି, ତୋର ଆଉ କାହାର ଜରୁରତ ନୁହେଁ। କିଏ ତୋତେ ଭଲ ପାଇଲା ଭଲ ପାଇଲାନି, ସେଇଟା ତୋର ଆବଶ୍ୟକତା ନାହିଁ। ତୋର ଯାହା ଦରକାର, ଯାହା ଆବଶ୍ୟକତା, ମୁଁ ଅଛି ସେଥିପାଇଁ। ତ ଖୁସି ଲାଗେ, କିନ୍ତୁ ମନରେ ଗୋଟେ ଅଫସୋସ ରହିଯାଏ। କେଉଁ ବି ଝିଅ କେବେ ଭାବିନଥାଏ ମୁଁ ଶାଶୁ ଘରକୁ ଗଲେ ମୋତେ ସମସ୍ତେ ଶାଶୁ ଶ୍ୱଶୁର ଘୃଣା କରନ୍ତିନି, ଏଇଆ ସେ କେବେ ଭାବିକି ଆସନ୍ତିନି। ସେ ଭାବେ ଭଲ ଶାଶୁ ଶ୍ୱଶୁର ହେଇଥାନ୍ତୁ, ବାପା ମା' ବଦଳରେ ବାପା ମା' ଭଳିଆ ଶାଶୁ ଶ୍ୱଶୁର ହେଇଥିବା ଦରକାର। କିନ୍ତୁ ମୋ ସିଚୁଏସନ୍ ସେଇଆ ନୁହେଁ। ତାପରେ ଧୀରେ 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 ମାନେ ସେମାନେ ତ ଭଲ ପାଇଲେନି, ଧୀରେ ଧୀରେ ସେମାନେ ମାନେ ମୋତେ ରିସିଭ୍ କରିବା ପାଇଁ ଅଟୋମେଟିକ୍ ବାଧ୍ୟ ହେଲେ, କାହିଁକି ନା ମୋ ପ୍ରତି ମୋ ସ୍ୱାମୀଙ୍କ ଭଲ ପାଇବା ଦେଖି ସେମାନଙ୍କର ଈର୍ଷାଟା, ମାନେ ଈର୍ଷା କରିଥିଲେ ବି, ରାଗିଥିଲେ ବି ମନରେ ସେମାନେ ଚାପିକି ରଖୁଥିଲେ। ତ ଆହୁରି କହିବି ଆଗକୁ ମୋର ଲାଇଫ୍ ଷ୍ଟୋରି, ଆମେ କେମିତି ମ୍ୟାରେଜ୍ କରିଥିଲୁ, ମୋର କିଏ କିଏ ଅଛନ୍ତି। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ଆଉ ଭଲ ପାଇବା ଆଶୀର୍ବାଦ ବି ରହୁ ମୋ ଉପରେ, ମୁଁ ଯେମିତି ଆଗକୁ ଯାଏ। ଆଉ ଚେଷ୍ଟା ତ କରୁଛି ଭିଡ଼ିଓ କରିବା ପାଇଁ, କିନ୍ତୁ ପାରୁନି ସାଙ୍ଗମାନେ, ପାରୁନି। ଗାଁରେ ରହିଲେ ନା ଯଦି ଭିଡ଼ିଓ ଫିଡ଼ିଓ କରିବୁ, କହିବେ ସବୁବେଳେ ତ ମୋବାଇଲ ଖେଞ୍ଚିଲା, କାମ କରିବ କିସ? ଜାଣିପାରୁଥିବେ। ତ ମୁଁ ହେଲେ ବି ଚେଷ୍ଟା କରୁଛି କରିବା ପାଇଁ। ମୁଁ ଆଜି ବି କହୁଛି, ଜାଣିନି ଆଗକୁ ମୋର କ'ଣ ହେବ କ'ଣ ନାହିଁ, କିନ୍ତୁ ମୁଁ ନିଜକୁ ବହୁତ ମଜବୁତ ମନେ କରୁଛି ଯେ ଏଇଭଳିଆ ସ୍ୱାମୀକୁ ପାଇ ମୁଁ ବହୁତ ଗର୍ବିତ। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, 7 ଜନ୍ମ ଯାଏଁ ମୋର ଏଭଳିଆ ସ୍ୱାମୀ ଦରକାର, ଏଭଳିଆ ମୋତେ କେୟାର କରୁଥିବା ଦରକାର। ମୁଁ ତାଙ୍କ ଭିତରେ ବାପା ମାଆର ଭଲ ପାଇବା, ଭାଇ ଭଉଣୀର ଭଲ ପାଇବା, ବହୁତ ପ୍ରକାର ସାଙ୍ଗସାଥିର ଭଲ ପାଇବା ମୁଁ ତାଙ୍କ ଭିତରେ ପାଇଛି। ତ ବହୁତ ଖୁସି ଅଛି, ତାଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ସିଏ ନଥିଲେ ଆଜି ହୁଏତ ମୋର ଅବସ୍ଥା କ'ଣ ହେଇଥାନ୍ତା କେଜାଣି, କିଏ କହିପାରିବ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ରହୁଛି, ନମସ୍କାର।